ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି କହ ମାଙ୍କର ଦୁର୍ଗା ପୂଜା କରିବୁ କି ନା? ନା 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 ମୁଁ କେବେ ଦୁର୍ଗା ପୂଜା କରିପାରିବି ନାହିଁ। ତୁ ତାହେଲେ ମରିବୁ ତାହେଲେ ହୋଇଯାଉ ସତୀର ପରିଚୟ। ତାହେଲେ ହୋଇଯାଉ ସତୀର ପରିଚୟ। कह कह मांकर पूजा करिबु कि ना? ମୁଁ କେବେ ଦୁର୍ଗା ପୂଜା କରିପାରିବି ନାହିଁ। ତୁ ତାହେଲେ ମତେ ଛାଡ଼ିଦେ ଜଗପତି, ମୋର କଥା ଚଢୁଛି। राजा धनुर्जय नाग किपरि आकुल चित्कार करुछि। ଯେତେ ପ୍ରତିରୋଧ କଲନି ଆମେ କେବେ କରିବୁ କ୍ଷମା। ମତେ ଛାଡ଼ିଦିଅ ଜଗପତି, ମୁଁ ତ ଗୋଡ଼ ଧରୁଛି। ସବୁଦିନ ପାଇଁ ତମକୁ କରିଦେବି। अरे कह पूजा करिबु कि ना? मते छाड़ीदे जगपति, मो तो गोड़ धरुची।
स्वामी को ठुकसी प्रतिशोध नपाई बाकी अछि आई कि ना यांतो पाई मुखदा सर्वदा चरित्रांत होय चलछि ए राज प्रसाद मध्ये आ सदा सर्वदा पाइछि इच्छा मान्यता सहाय करि पाइबि नाही केबे भी सहाय करि पाइबि नाही मु आज देबी तुमको उपयुक्त शास्ति धर्मपति होई मथा केबे तुम तो पाई नहीं सम्मान सदा सर्वदा पाइछि तिरस्कार आज मु देबी तुमको उपयुक्त शास्ति हां निश्चय देबी आज उपयुक्त शास्ति
ରାଜ୍ୟରେ ମୁଁ ସମସ୍ତଙ୍କୁ ବିତାଡ଼ିତ କରିସାରିଲାଣି। ଦିନେ ନିଶ୍ଚୟ ବସିବି ଏ ରାଜ୍ୟ ସିଂହାସନରେ ମହାରାଣୀ। ଆଉ ଝି ମୋ ଅନୁଶାସନ ଭିତରୁ ବାହାରିଯିବ ଧକ୍କା ଦେଇ ବାହାର ବାକି ରହିଲା ସେ ସେନାପତି ଭାଇ ସେଇଟା ମୋ ବାହା ହାତରେ ଖେଳ। ଏମିତି ଛନ୍ଦି ଦେବି ତାକୁ ମୁଁ ଯାହା କହିବି ସେ ମୋ କଥା ନିଶ୍ଚୟ ଶୁଣିବା ପାଇଁ ବାଧ୍ୟ। ଦେଖିବି ସେନାପତି ଗଲା କି ନିଶ୍ଚୟ ତାକୁ ମୋ ପଟକୁ ଆଣି ଏ ରାଜ୍ୟରେ ମୁଁ ନିଶ୍ଚୟ ହେବି ମହା